अरे बाबा जब बजाऊंगी और झूम बाबा को कभी बाटे तो योर दिखा Así que le asunto. तबे गाड़ी टेंशन मत जाओ ଦେଖୁଛୁ କଣ ଏଇଟା ହଉଛି ଆମ ପାଇଁ ଭଗବାନ ଏଇ ରାଣ ବାବା ଅଛନ୍ତି ଏ ଆମ ଘରେ ପାଦ ଦେଇଛନ୍ତି ମାନେ ଆମ ପାଇଁ ଭଗବାନ ଦେଖ ତୋ ନିଜ ହାତରେ ବାବୁକୁ ମିଠା ଖୋଇଦେ ଭାବିଲେ ତ ବଡ ଫିସ୍ ସମାନ itu siapa? Hari asli. Umi boleh kalau saya sama no. Saya kalau batu tu. Ada bicara. Mungkin bicara itu kamu koi tu. Ada kali batu tu so. ନିଜ ହାତରେ ଖୋଇଦେ ବଡ ଫିସ୍ ସମାନ ହଁ ଆମ ଖରାପ ନଜରରେ ଦେଖିଛୁ ଖରାପ କଥା କହିପାରିଛୁ ଭଲ ଅଛି ଭଲ ଅଛି ଜାଗା ପାଇଁ ଚାଲିଯା ମରିଲେ ତୋଦାରେ କିଛି ଭଲ ହବନି ଚାଲିଯା ଏଇଟା ଏତିକି ତୁ କଣ କରିବା ତୁ କଣ କଲୁ ଏଇଟା ରାଣ ବାବୁ ମୋ ଝିଅର ସବୁ ନଷ୍ଟ କରିଛି କ୍ଷମା ମାଗୁଛି ଆରେ ଏତିକି ତୁ ଟିକେ ଲାଜ ବାବୁ ତୋ ହାତ ଉଠେଇଦେଲୁ କିଛି ନ ଜାଣି ବାବୁ ହାତ ଉଠେଇ କାହିଁକି ଏଇ ବାବୁ 5,000 ଟଙ୍କା ଦେଇ